ପିଲାମାନେ, ତୁମମାନଙ୍କୁ ସାମାଜିକ କ୍ଲାସକୁ ସ୍ୱାଗତ। କେଉଁ କାରଣରୁ ତୁମେ ଓ ତୁମ ଘରର ସଦସ୍ୟମାନେ ଡାକ୍ତର ପାଖକୁ ଯାଅ, କହିଲ? ଆମେ ଏବଂ ଆମ ଘରର ଅନ୍ୟ ସଦସ୍ୟମାନେ ଅସୁସ୍ଥ ଅନୁଭବ କଲେ, ରୋଗ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆମେ ସୁସ୍ଥ ହେବା ପର୍ଯ୍ୟନ୍ତ ଔଷଧ ଖାଇଥାଉ। ପିଲାମାନେ, ଗୋଟିଏ ଡାକ୍ତରଖାନାର ଚିତ୍ର ଦେଖିପାରୁଛ। ବାପା, ମା ଏବଂ ଝିଅଟିଏ ଡାକ୍ତରଖାନାକୁ ଯାଇଥାନ୍ତି। ଯାଇ ଅପେକ୍ଷା କରୁଛନ୍ତି ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ, ସେ ଅପେକ୍ଷା କରୁଛନ୍ତି। ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ରରେ କ'ଣ ହେଇଛି ନା ସେ ଡାକ୍ତରଙ୍କୁ ଚିକିତ୍ସା କରିବା ପାଇଁ ଆସିଥାନ୍ତି। ଡାକ୍ତର ତାଙ୍କୁ ଚିକିତ୍ସା କରି ମେଡ଼ିସିନ ଦେଇଥାଏ ଚତୁର୍ଥ ଚିତ୍ରରେ, ଏବଂ ପଞ୍ଚମରେ ସେମାନେ ମେଡ଼ିସିନ କିଣିକି ଆଣି ଘରକୁ ଆସିଥାନ୍ତି, ଏବଂ ଷଷ୍ଠରେ ପିଲାଟି ଔଷଧ ଖାଇ ଠିକ୍ ହୋଇଥାଏ। ଏଇ ଚିତ୍ରରୁ ତୁମେ ଜାଣିପାରୁଛ। ସେମିତି ପିଲାମାନେ, ଡାକ୍ତରଖାନାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ଝାଡ଼ୁଦାର, ପାଥୋଲୋଜି ବିଶେଷଜ୍ଞ ଏସବୁ କାମ କରିଥାନ୍ତି। ଡାକ୍ତରଙ୍କ କାମ ହେଲା ରୋଗୀ ପରୀକ୍ଷା କରି ଚିକିତ୍ସା କରନ୍ତି। ନର୍ସ ରୋଗୀମାନଙ୍କର ସେବା ଯତ୍ନ କରନ୍ତି। କମ୍ପାଉଣ୍ଡର ରୋଗୀକୁ ଇଞ୍ଜେକ୍ସନ୍ ଦିଅନ୍ତି। ଝାଡ଼ୁଦାର ମେଡ଼ିକାଲ ଡାକ୍ତରଖାନାର ପରିଷ୍କାର ପରିଚ୍ଛନ୍ନ କରିଥାଏ। ପିଲାମାନେ, ତୁମେ ଚିତ୍ର ଦେଖିପାରୁଛ। ଇଏ ହେଉଛି ଷ୍ଟେଟୋସ୍କୋପ୍ର ଚିତ୍ର। ପ୍ରଥମ ଚିତ୍ରଟି ହେଉଛି ଷ୍ଟେଟୋସ୍କୋପ୍ର ଚିତ୍ର। ଏହି ଯନ୍ତ୍ରର ନାମ ହେଉଛି ଷ୍ଟେଟୋସ୍କୋପ୍। ଛାତିରେ କଫ, ଜ୍ୱର ଆଦି ଏହା ସାହାଯ୍ୟରେ ପରୀକ୍ଷା କରାଯାଏ। ଦ୍ୱିତୀୟ ଚିତ୍ରଟି ହେଉଛି ମାଇକ୍ରୋସ୍କୋପ୍। ଏହି ଯନ୍ତ୍ର ଦ୍ୱାରା ରୋଗୀର ମଳ, ମୂତ୍ର, ରକ୍ତରେ ଥିବା ଜୀବାଣୁ ଆଦି ଏହି ସାହାଯ୍ୟରେ ଚିହ୍ନଟ କରାଯାଏ। ତୃତୀୟ ଚିତ୍ର, ଗୋଟିଏ ଗାଡ଼ିର ଚିତ୍ର ଦେଖିପାରୁଛ। ଏହି ଗାଡ଼ିଟିକୁ ଆମ୍ବୁଲାନ୍ସ ବୋଲି କୁହାଯାଏ। ଏହି ଗାଡ଼ିଟି ଯେକୌଣସି ସାଂଘାତିକ ରୋଗୀର ପଡ଼ିଥିବା ରୋଗୀ ଓ ଦୁର୍ଘଟଣା ପଡ଼ିଥିବା ଲୋକଙ୍କୁ ଡାକ୍ତରଖାନାକୁ ନେବା ଆଣିବା କରିଥାଏ। ଦେଖ ଚତୁର୍ଥ ଚିତ୍ର, ଏଇଟା ଗୋଟେ ସିଲିଣ୍ଡର। ଏହି ସିଲିଣ୍ଡର କି ସିଲିଣ୍ଡର ନା ଅକ୍ସିଜେନ୍ ସିଲିଣ୍ଡର। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲେ ଏହି ଯନ୍ତ୍ର ସାହାଯ୍ୟରେ ଅମ୍ଳଜାନ ଦିଆଯାଇଥାଏ। ପିଲାମାନେ, ଆହୁରି ମଧ୍ୟ ଆମର ଶରୀର ତାପମାତ୍ରା ମାପିବା ପାଇଁ ଥର୍ମୋମିଟର ବ୍ୟବହାର କରାଯାଇଥାଏ, ଯାହାଦ୍ୱାରା କି ରୋଗୀର ଶରୀର ତାପମାତ୍ରା ଜଣାଯାଇଥାଏ।